सब हाँ ଆଉ କିଏ ପାଣି ବଜାର ଦେଲେ ଏଇ ଦେଖ ଆମେ ପାଣି ଦେଲେ ଏଇ ଆମେ ରଖିଲେ ଆଉ କିଏ ପାଣି ଢାଳିପାରିବ ଆରେ ଏଇ ଦେଖ ପିଲାମାନେ ସେ କେମିତି ପାଣି ଢାଳୁଛନ୍ତି ଏଇ ହଁ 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 ଏଇ ଦେଖ ସେ କେମିତି ପାଣି ଢାଳିଲେ ଦେଖିଲ ଏଇ ଆଉ କିଏ ସେ ଢାଳିପାରିବ ଆସ ଆସ ଏଇଟା କବିଲେ ମାନେ ଏ ହଁ ଦେଖିଲ ଏଇ ଦେଖ ଏଇ ଟାଇମ୍ ଦେଖିଲ ପାଣିରେ ଆଉ ସବୁ କଣ କର ପାଣିରେ ଆଉ କଣ କର ତମେ ଗାଧାଅ କୋଉଥିରେ ତମେ ଗାଧାଅ କୋଉଥିରେ ଗାଧାଅ ନା କୋଉଥିରେ ଗାଧାଅ ପାଣି ବଦଳରେ ପାଣି ପାଣିରେ ଗାଧାଅନି ପାଣି ତ ପାଣି କୋଉଠୁ ଆସେ ହଁ ପାଣି କୋଉଠୁ ଆସେ କୋଉଠୁ ଆସେ ପାଣି ଟାଙ୍କିରୁ ଆଉ ନଦୀରୁ ଆଉ କୋଉଠି ପାଣି ନଦୀରୁ ଆଉ କୋଉଠି ନଳକୂପରୁ ଆସେନି ଆଉ କୋଉଠୁ ଆସେ କୁଅ ଆଉ କୋଉଠୁ ଆସେ ଆଉ କୋଉଠୁ ଆସେ ଦେଖ ଏଇଟା ସିଏ କହୁଛି ମୁଁ ପାଣିରେ ଆସ ଦେଖିବ ଆସ ଏଇ ଏଇ ଏଇଟା ନା ପାଣି ମଗ ଏଇ ହବ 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 ଏଇ ପାଣି ଏଇଠି ଢାଳନ୍ତୁ ଦେଖ ମଗରୁ ଗ୍ଲାସକୁ ଦେଖିଲ ହଁ